सकाळ सकाळ सूर्योदय सहित आम भाविचु कि नेक्स्ट वीडियो को स्टार्ट करियो बोली काल रात्रि आम टाइम हलानी आपण मानक सहित स्टोरी शेयर करने निद छाड़ी चा पी आसी आज सार छात उपर को तो सांग मैंने आपण मानकर काली वीडियो रे बहुत सारा प्रश्न थिला जे माने शाशु ससुर तुम घर को आसुचंती ना नहीं तुम घर लोक शाशु ससुर घर को जाउचंती ना नहीं फैमिली भितर कम्युनिकेशन केमती अछि कम्युनिकेशन केमती अछि सब किछ केमती ठीक हैला तम सासु घरे सब किछ ठीक थिला ना नाही तो हम भाबिलो कि ताकु नै किने गोटे वीडियो भी बनेबा जरूरी अरे या कथा कि हमें जहा कहिछु बहुत गुडे इन समिस भी अछि हां सेहितु कोन होछि ना लोक बायस टाइप रो चिंता धर माने तैयारी होछि जदि सेति कि एक पखिया हेई थांदा ताले बोधोय मैरिज हमें करि भी न थांदो एते एक पखिया जदि स्टोरी डा हेई थांदा तो माने आजि मु आपन मन को सहित मैरिज पर रो स्टोरी शेयर करबे मोर कहार अर्थ हो भाया भूल डिसीजन सीना आम मैंने नियंती किंतु पेरेंट्स मैंने यापाई बहुत अधिका हतादर हमें आमती हतादर हमें से नेक्स्ट यो पार्टर एवं सेयार करी ना ये आपण मैंने जापर तो म्यारेज तो आमर हो ग्यारेज है तुमको किसी मानते सिचुएसन डिफरेन्ट लगे मानते आडजस्टिंग सिचुएस आफ्टर मैरिज माने कोन को तो जेतो बले एठी गलु गांको आमो गांको जेतो बले गलो ना फर्स्ट टाइम पे जेडी कर माने व्यवहार टिके डिफरेंट व्यवहार टिके डिफरेंट ही रहला जहा हले भी लव मैरिज रो ने जो माने जॉइन भी थांती ना तांको सेई भली ट्रीट करा जाय ने जेमती कि ओटे अरेंज मैरिज रो जॉइन को ट्रीट करा जाय बले मते तो फील हुए एक्साइटेड थिले फैमिली अवश्य एक्साइटेड थिले फैमिली एक्साइटेड थिले बट सब कुछ ठीक लगुला जमी भी किसी गोटे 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 गैप अच्छे जमी गोटे गैप गोटे फिल हो ये कौन हो मैंने सब किसी ठीक थी कि पुणी तक मानते सिचुएसन जमी किसी तो अलग था मानते नर्माल नाला कहीं सामन तो किसी कहार को खराब कही ना बट हेले भी कौटे ना कौटे मनरे अंतर थी भाया मानते से भाया फिलिंगस आसूल कितु मुझे बाहरी मोर जो म्यारेज है म्यारेज पर मुझे फास्ट टाइम पर मो शाशुघर को गली मुझ रास्ता सारा बस कि भाविली मैंने कौन कली मैंने ठीक कली भूल कली कौन है मैंने सब जिन बहुत जिन माइंड चलना मुझे जाइची मोबाइल सब किसी गेम चेंजिंग एक्सपीरियंस थी एत गेम चेंजिंग मुझे मैंने भाभी नी मुझे कि मुझे बहुत हईराण होगी गले तो मुझे जाकेलार पहुँचल एक तो निर्धुम वर्षा होता वर्षा मानते ये वर्षा मुझे देखनी कहीं पूरा मूसलधार वर्षा होता मुझे ओल्लैला बेलू जस्ट टेम धूप दीप ओल्ल मैंने वर्षा प्रबल हो मत नहीं गले मुझ पहुँचली तो राति तीन टा पाखापाखि मुझे से पहुँचली नणंद पुटुपी नणंद बाट जगती तो मोर नणंद जी मैंने मीनू जी से बाट जगी तो सी तीन टा बेल जो बाट जगी तो आगु शुणी आज जानी नणंद पुटुड़ी को बहुत हईराण करती बहुत मानने बहुत हईराण करती सारे तुम कौन तुम जानी मोर एक्सपीरियंस सब वर्स्ट एक्सपीरियंस मैंने फुल बेजी मोर किंतु बिलीव करियोनि मुझे जाए पहुँचली मुझे ठिया होती नणंद पुटुल मांगा गला तो नणंद पुटुल बाक्स फाक्स सब जो गाड़ी रे लोड होता काढ़ापी लोक मैंने एत वर्षा हो मैंने मानते गोटे गोटे काढ़ा चली था मीनू मैडम आम बस बो आम आसे कहले कि शुण बाक्स फाक्स काढ़ असुविधा हो गुड़ टिके खाई आस्ता छाड़ दे मानने मुझे आश्चर्य हो गली जो सतरे कौन जड़े एमती बिना नणंद पुटुल भी रास्ता छाड़ी दब तो समस्त कहला हाँ हाँ गुड़गिना कहीं गुड़गिना कहीं झीव घर गुड़गिना आवा कथ झीव घर गुड़गिना आवा कथ आम घर सैड में गुड़गिनार भी सिस्टम नाला तो कहीं कहीं बोली समस्त हुरी हेला बेलू बो आम गले गोटे जार आनी पकड़े जार को खोलीदे से सीरीयसली गुड़ भी सरी जाइए ना ही ने से जो टिके जो सैड्रे लगी था सहीटा काढ़ीदे कहले यहीटा तू खुद से खुदे रास्ता छाड़ मैंने रफा दफाकर केस आउ बिलीव कर मो नणंद आसा से गुड़ टे मो गाल लगेदे मुझ गाल लगे सी रास्ता छाड़दे मैंने बिना नणंद पुटुड़ी से रास्ता छाड़दे कौन आसी कौन ना किसी ध्यान ना मुझे जो नणंद पुटुड़ी मो हाथ को आसी ना बस कि भावुली कि नणंद पुटुड़ी बाक्सटा आसी ना आसनी कारण जमी आम अधा मानने जमी जाजपुर को गला अधा आम एठिक मानने राउरकेला आसला काले मिसी कौन हम मानने मुझे गुड़ाए जिनस मानने मनरे चिंता करी किंतु जो मुझे पहुँचली से जो भाया टाइप रे बो मैंने कले ना कथाटार सल्यूशनस मानने मुटा के देखी नी मानने आम पटे भी मुझे देखी नी शाशु मैंने एमती गोटे सल्यूसन्स कर फास्ट टाइम पर देखी एटू एकादशी थी ना आम पहुँचला बेलू आमको पूरा उपास गोटे दिन रहा पड़ा घर नियम कल्चर बहुत डिफरेन्ट मानने घर आम घर जमी कौन मानने आठ दिन पर्यटन बेदी में बस कि रोज पूजा होता है सेमती कल्चर ना
ତ ଅଦର କଲଚରରେ ବାହାଘର ହେଲେ ତୁମକୁ ସବୁବେଳେ ଲାଗିବ ବାହାଘରଟା କେଉଁଠି ଅଧା ଅଧୁରା ରହିଗଲା କି ଅଧା ଅଧୁରା ରହିଗଲା କି ଏମିତି ଟାଇପ୍ର ଫିଲିଂ ବହୁତ ଆସେ, ତୁମେ କନେକ୍ଟ କରିପାରିବନି। ତ ଯେତେବେଳେ ମୁଁ ପହଞ୍ଚିଲି ମାନେ ଗୋଟେ ଦିନ ପୁରା ଖାଡ଼ା ଉପାସ, ବାହାଘର ଦିନ ବି ପୁରା ଉପାସ ଥିଲୁ। ସନ୍ଧ୍ୟାବେଳକୁ ଗୋଟେ ପୂଜା ଥିଲା, ସେ ପୂଜାରେ ବସିଲୁ। ଏପଟେ ରିସେପ୍ସନ୍ ବି ମାନେ ଡକା ହେଇଛି, ଏପଟେ ପୂଜା ବି ଚାଲିଛି। ତ ରିସେପ୍ସନ୍ରେ ଅଲରେଡ଼ି ଲୋକ ଗଲେଣି, 8ଟା ହେଇଗଲାଣି, ଆମର ପୂଜା ସରିନଥିଲା। ପୂଜା ଯେମିତି ସରିଲା ମାନେ ଏତେ କମ୍ ଟାଇମ୍ ଥିଲା ଯେ ଗଲି ଖାଲି ଶାଢ଼ୀ ଚେଞ୍ଜ କରିକି ନିଜେ ନିଜେ ଫଟାଫଟ ମାନେ ସବୁକିଛି ଜିନିଷପତ୍ର ଲଗେଇକି ମାନେ ମୁଁ ରେଡ଼ି ହେଉଛି। ସାର୍ ତାଙ୍କର ଡ୍ରେସ୍ ପତ୍ର ପିନ୍ଧୁଛନ୍ତି, ବୋଉ ଆମର ରୁଟି ଆଉ ସିମେଇ ନା ସୁଜି କମ ବନେଇଥିଲେ ଧରିକି ନେଇ ଆସିଥିଲେ, ଗୋଟେ ହାତରେ ତାଙ୍କୁ ଖୁଆଉଛନ୍ତି, ଗୋଟେ ହାତରେ ମୋ ଆଡ଼କୁ ଯେତେବେଳେ ବଢ଼େଇଲେ ମୁଁ ଏମିତି ହାତ ଧରିଲାବେଳକୁ କହିଲେ ହାତ କ'ଣ ଧରୁଛୁ ତୁ, ପାଟିରେ ପୁରା ଜଲ୍ଦି ଜଲ୍ଦି ପୁରା ଜଲ୍ଦି ରେଡ଼ି ହ। ମୁଁ ପାଟି ଆଁ କରିକି ନେଇ ଖାଇଦେଲି। ତାପରେ ମୁଁ ଭାବିଲି କି ମାନେ କାହାକୁ ରାଗ ଲାଗୁନି, ମାନେ ରାଗ ତ ଲାଗିବା କଥା, ଭାବିବା କଥା କି ଆମ ଘରର କୁଆଡ଼ା ଏଇ ଝିଅଟା ପାଇଁ ମାନେ ଏତେ ଆମ ଘରେ ଜିଦି ଧରିଲା, ଇଏ ଧରିଲା, କାହାକୁ କ'ଣ ରାଗ ଲାଗୁନି, ଏତେ ଫ୍ରେଣ୍ଡଲି ମୋ ସହିତ ବିହେଭ୍ କରୁଛନ୍ତି। ଏଇଭଳିଆ ଷ୍ଟାଇଲ୍ର ମାନେ ସିଚୁଏସନ୍ସ ଚାଲେ। ଫାଷ୍ଟ ରୋଷେଇ ମୁଁ ଯେଉଁଦିନ କଲି, ମୋର ତ ସେମିତି କିଛି ବିଶେଷ ଅସୁବିଧା ହେଇନି, କାରଣ ରୋଷେଇବାସ ମୋତେ ଜଣାଥିଲା, ଶାଢ଼ୀ ପିନ୍ଧିବା ମୋତେ ଜଣାଥିଲା, ଏମିତି କିଛି ବିଶେଷ ଅସୁବିଧା ମୋତେ ହେଇନଥିଲା। ତ ମୁଁ ଯେତେବେଳେ ଫାଷ୍ଟ ରୋଷେଇଟା କଲି, ରୋଷେଇ କରିସାରିଲା ପରେ ସମସ୍ତେ ଗୋଟାଏ ବେଳକୁ ଯେତେବେଳେ ମୁଁ ରୋଷେଇ ବାଢ଼ିବା ପାଇଁ ବାହାରିଲି, ପୁଅମାନେ ଆଗ ଖାଇବେ ତାପରେ ଝିଅମାନେ ଖାଇବେ, ମୋତେ ସମସ୍ତେ କହିଲେ ତମେ ଜାଣିନ କି ଆଗ ରଙ୍ଗୋଲି ବନାନ୍ତି, ରଙ୍ଗୋଲି ବନେଇକି ଉପରେ ଥାଳି ରଖିବ, ଶ୍ୱଶୁର ପାଇଁ ଅଲଗା ରଙ୍ଗୋଲି, ଶାଶୁ ପାଇଁ ଅଲଗା ରଙ୍ଗୋଲି, ଏମିତି ସବୁ ଅଲଗା ଅଲଗା ରଙ୍ଗୋଲି କରିବ, ଥାଳି ରଖିବ, ଜିନିଷକୁ ସେପାରେଟ୍ ସେପାରେଟ୍ ଦେବ, ଆଉ ଏମିତି ଷ୍ଟାଇଲ୍ କହିଲେ। ମୁଁ କହିଲି ଆମ ଆଡ଼କୁ ଏଇଟା ସିଷ୍ଟମ୍ ନଥିଲା, ତାପରେ ରଙ୍ଗୋଲି ବନେଇବି, କେଉଁ ରଙ୍ଗୋଲି ବନେଇବି। ତ ମୋତେ ଆଣିକି ସମସ୍ତେ ଧରେଇଦେଲେ, ସେତେବେଳକୁ ସକାଳ ମାନେ ପୁରା ଗୋଟାଏ ଟାଇମ୍ ହେଲାଣି, ମାନେ ବାବା ହେରିକା ସବୁ ଆସିବାର ବି ଅଛନ୍ତି ହେଲା ଖାଇବା ପାଇଁ। ମୁଁ ବଡ଼ ଅଡ଼ୁଆରେ ପଡ଼ିଗଲି, ରଙ୍ଗୋଲି ମୋତେ ତ ବନେଇ ଆସିଛି କିନ୍ତୁ ମାନେ ରେଡ଼ି ନଥିଲି ହେଲା, ଏତେ ଗୁଡ଼ାଏ ରୋଷେଇବାସ ସହିତ ମୁଁ ପହଞ୍ଚିଲା ବେଳକୁ ମୁଁ ରେଡ଼ି ନଥିଲି। ତ ମୁଁ ଏମିତି ଜଷ୍ଟ ଗୋଟେ ମୁଠା ଆଣିଛି, ଏମିତି ପକେଇଛି, ବୋଉ ଆମର କୁଆଡ଼େ ଗୋଟେ ଥିଲେ, ସେ ତାଙ୍କର ଘର ଭିତରକୁ ଆସିଲେ, ସେ ଦେଖିଲେ ଏଇଗୁଡ଼ା ସବୁ ଚାଲିଛି। ବୋଉ କହିଲେ ଛାଡ଼, ମାନେ ମୋ ହାତରୁ ଛଡ଼େଇ ନେଲେ, ଏମିତି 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 ପକେଇଦେଲେ, ସମସ୍ତଙ୍କର ଥାଳି ପକେଇଦେଲେ ହେଲା, କହିଲେ ହେଇଗଲା ଖାଅ। ସେ କହିଲେ ଆରେ ତମେ ଏମିତି କ'ଣ କରୁଛ, ସିଏ ରଙ୍ଗୋଲି ପକେଇଥାନ୍ତା, ଇଏ କରିଥାନ୍ତା ନା, ସିଏ କ'ଣ ରଙ୍ଗୋଲି ପକେଇବ, ସେ ତ ରଙ୍ଗୋଲି ଛୁଇଁଦେଲା ନା, ମୁଁ ତ ପକେଇଦେଲି ନା, କ'ଣ ଏଇନେ ଦିନ ଗୋଟେ ହେଲାଣି ସେଦିନ ବସିକି ରଙ୍ଗୋଲି ପକେଇବ, ପୁଣି ଥାଳି ପକେଇବ, ତାପରେ ତମେମାନେ ଖାଇବ, ଏମିତି ଷ୍ଟାଇଲ୍ର ବୋଉ ମାନେ ଯୁକ୍ତି କରିଦେଲେ, ଆଡ଼ଜଷ୍ଟ କରିଦେଲେ ତ ଆଉ ବାକି କେହି ବି କିଛି କହିବି ପାରିଲେନି। ବୋଉ ମାନେ ଟୋଟାଲି ହିଁ ମାନେ ବାହାଘର ସାର ମାନେ ଯାହା ଆସିଲା ତାକୁ କେବଳ କାଟି ଚାଲିଲେ, ସେମାନେ ଏଣ୍ଟରଟେନ୍ କଲେନି। ଚାହିଁଥିଲେ ତ ଏଣ୍ଟରଟେନ୍ ବି କରିପାରିଥାନ୍ତେ, ଚାହିଁଥିଲେ ହଇରାଣ ବି ଆମେ ହେଇପାରିଥାନ୍ତୁ, ବଟ୍ ସେ ଏଣ୍ଟରଟେନ୍ କଲେ, ଟୋଟାଲି ଏଣ୍ଟରଟେନ୍ କଲେ। ରିସେପ୍ସନ୍ରେ ଯେତେବେଳେ ମୁଁ ଠିଆ ହେଇଥିଲି, ସମସ୍ତେ ତ ଖୁସି ଥିଲେ, ମୋତେ ସମସ୍ତେ ଖୁସି ଲାଗିଲେ, ଦାଦା ଖୁଡ଼ି ସମସ୍ତେ ଆସିଥିଲେ, ସମସ୍ତେ ସାମିଲ ବି ହେଇଥିଲେ, ଆଉ ଫଟୋ ଫଟୋ ପୁରା ଦୁନିଆ ଉଠା ଚାଲିଥିଲା, ମାନେ ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କର ପାଇଁ ଥିଲା। ମୋ ସହିତ ମୋର ଗୋଟେ ସାନ ନଣନ୍ଦ ସେତେବେଳକୁ ବାହା ହେଇନଥିଲା, ମୀରା ଥିଲା। ତ ମୀରା ମୋ ସାଇଡ଼୍ରେ ମାନେ ଠିଆ ହେଇଛି, ତା'ର ବି କିଛିଟା ସାଙ୍ଗସାଥି ଆସିଥିଲେ ବାହାଘରକୁ ଦେଖିବା ପାଇଁ, ଭୋଜି ଖାଇବା ପାଇଁ। ତା'ର ଗୋଟେ ସାଙ୍ଗଟେ ଆସିଲା, ମୋତେ ଝିଅ ପିଲା ସାଙ୍ଗଟେ ମୋତେ କଂଗ୍ରାଚୁଲେସନ୍ସ କହିଲା, ଏଇଟା ଶୁଣିଛ ନା ଷ୍ଟୋରୀଟେ, ମାନେ ମୋତେ କଂଗ୍ରାଚୁଲେସନ୍ସ କହିଲା। ତାପରେ ମୀରାକୁ କହିଲା ତତେ ମାନିବାକୁ ପଡ଼ିବ, ମାନେ ତୁ ତୁ ବହୁତ ସମ୍ଭାଳୁଛୁ, ମାନେ ମୀରାର ଏକଦମ ମାନେ ପୁରା ଚେହେରା ପୁରା ଉତରିଗଲା। ଆଉ ମାନେ ଏମିତି କହିବାର ରିଜନ୍ ହେଉଛି ଏଇଟା ଯେ 2 ବର୍ଷ ହେଲାଣି ତା ବାହାଘର ଠିକ୍ ହେଉଥିଲା, କିନ୍ତୁ ତା ବାହାଘରଟା ଅଟକିକି ରହିଥିଲା, କାରଣ ଆମର ଫ୍ୟାମିଲିର ଯେଉଁଭଳିଆ ଟାଇପ୍ର ସିଚୁଏସନ୍ସ ରହୁଥିଲା ତା ବାହାଘରଟା ବି ଠିକ୍ ହେଇପାରୁନଥିଲା। ଏଇଟା ତ ମୁଁ ବିସ୍ତୃତ ଭାବରେ କହିପାରିବିନି, ଏଇଟା ବେଟର୍ ସାର୍ ହିଁ କହିପାରିବେ, ମାନେ ତାଙ୍କ ଘର ମାନେ ଫ୍ୟାମିଲି ଲୋକ, ପୁଅ ଘର ଫ୍ୟାମିଲି ଲୋକ ବାରମ୍ବାର ପ୍ରେସରାଇଜ୍ କହୁଥିଲେ କି ମ୍ୟାରେଜ୍ କରିଦିଅ, ମ୍ୟାରେଜ୍ ମାନେ ବାଲାନ୍ସଡ୍ ୱେରେ ହବା ପାଇଁ ମୁଁ ଅପେକ୍ଷା କରିଥିଲି। ସୋ କି ମାନେ ଏମିତି ନ ହଉ ଯେ କାଲିର ଡେଟ୍ରେ କିଛିଟା ମାନେ ମୋ ମ୍ୟାରେଜ୍କୁ ନେଇକି ମୀରାର ମ୍ୟାରେଜ୍ରେ କିଛି କମ୍ପ୍ଲେନ୍, ମୀରାର ମ୍ୟାରେଜ୍ ଟାଇମ୍ରେ ବି ତାଙ୍କ ପୂର୍ବରୁ ହବା କି ପରେ ହବା ତାଙ୍କର ବି ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲେ, ଏମିତି ଟାଇପ୍ର କିଛି ହୋଲ୍ଡ ହେଇଚାଲିଥିଲା, ତାଙ୍କର ବି ହୋଲ୍ଡ ହେଇକି ଚାଲିଥିଲେ, କିନ୍ତୁ ଯେତେବେଳେ ଆମ ବାହାଘରଟା ହେଲା ସେଟା ଅଲ୍ଟିମେଟଲି ଗୋଟେ ଟାଇପ୍ର ଏମିତି ଷ୍ଟାଇଲ୍ର ହେଇଗଲା କି ହଁ ମାନେ ପୁଅର ବାହାଘର ହବ, ସେଥିପାଇଁ ଝିଅର ବାହାଘର ଗୋଟେ ହୋଲ୍ଡ କରାହେଇଛି, ମାନେ ସେଇଭଳିଆ ଷ୍ଟାଇଲ୍ର ହେଇଥିଲା। କିନ୍ତୁ ଏଇଟା ଯେ କେତେ ଇମୋସନାଲି କେତେ ହଣ୍ଟ କରୁଥିଲା ମୀରାକୁ, ରିସେପ୍ସନ୍ରେ ହିଁ ଜାଣିପାରିଲି ଯେ ମୀରାକୁ ବହୁତ ହଣ୍ଟ କରୁଛି, କାରଣ ତାହାର ଗୋଟେ ସାଙ୍ଗ ଯେତେବେଳେ ଆସିକିନି ଡାଇରେକ୍ଟ ରିସେପ୍ସନ୍ରେ ହଁ ମାନେ ମୋ ସାମ୍ନାରେ ସେ ଯାହା ବି ହଉ ବଟ୍ ମୋ ସାମ୍ନାରେ ସେ ଯେତେବେଳେ ତାକୁ କହିଦେଲା ନା ତତେ ମାନିବାକୁ ପଡ଼ିବ, ତୁ ବହୁତ ସମ୍ଭାଳୁଛୁ, ମାନେ ତୋ ବାହାଘର ହବା ଜାଗାରେ ତୋ ଭାଇର ବାହାଘର ହେଉଛି, ତୁ ବହୁତ ସମ୍ଭାଳୁଛୁ। ତ ମୁଁ ସେଠୁ ପରେ ଜାଣିଲି ଏସବୁ ଜିନିଷ କି ମୀରା ବାହାଘର ହବାର ଥିଲା, ମୀରାର ବାହାଘର ଇଏ ହେଇଗଲା, ତାପରେ ମୋତେ ବି ବହୁତ ଖରାପ ଲାଗିଲା, ମାନେ ମୋତେ ଅଲ୍ ଦ ଟାଇମ୍ ମୋ ମାଇଣ୍ଡରେ ଏଇ ଜିନିଷଟା ଚାଲିଲା କି ୟାର ୟାର ମାନେ ତା'ର ହେଲେ ଆଗ ବାହାଘର ହେଇଯାଇଥାନ୍ତା, ତାପରେ ଆମର ହେଇଥାନ୍ତା, ଇଏ କ'ଣ ହେଇଥାନ୍ତା, ଏମିତି ଷ୍ଟାଇଲ୍ର। ତାପରେ ଯେବେ ମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଆମର ହେଇଗଲା ନା, ତ ମୋତେ
ଗୋଟେ ଟାଇପ୍ର ଗୋଟେ ଡର ବି ଲାଗିକି ରହିଲା ଯେ କାଳେ ଆମ ମ୍ୟାରେଜ୍ ପାଇଁ କାଳେ ତା ମ୍ୟାରେଜ୍ଟାରେ କିଛି ଅସୁବିଧା ନ ହେବ କାଳେ ଯଦି ତାକୁ ହେଲେ ବି ମାନେ କେତେବେଳେ କ'ଣ ସିଚୁଏସନ୍ ଉପୁଜିବ ତ କିଛି ଜଣା ନାହିଁ। ତ ଏଇଭଳିଆ ଷ୍ଟାଇଲ୍ର ମୋତେ ବି ମାନେ ଭିତରୁ ଭିତରୁ ମାନେ ଗୋଟେ ଟିକେ ଭଲ ଲାଗୁନଥିଲା। ତ ଆମେ ଯେତେବେଳେ ଆସିକି ଯାଜପୁରରେ ପହଞ୍ଚିଲୁ ସାତ ଆଠ ଦିନ ପରେ ଆମର ଜିନିଷପତ୍ର ଟେକାଟେକିରେ ଲାଗିଗଲା ଦୁଇରୁ ତିନି ଦିନ। ତାପରେ ଫ୍ୟାମିଲି ମେମ୍ବର୍ସ ଆସିଲେ ସେମାନେ ବି ବହୁତ ସାହାଯ୍ୟ କଲେ ମାନେ ଜିନିଷପତ୍ର ରଖାରୁଖି ଟେକାଟେକିରେ। ତାପରେ ବାବାଙ୍କର ଗୋଟେ ଅପରେସନ୍ ହେଲା ସେ ଟାଇମ୍ର ବି ମାନେ ଆମ ପାଇଁ ବି ବହୁତ ମାନେ କଷ୍ଟଦାୟକ ମାନେ ସାର୍ଙ୍କର ଖାସ କରିକି କ'ଣ ମାନେ ଫ୍ୟାମିଲି ସହିତ ଏତେ ପ୍ରୋବ୍ଲେମ୍ସ ହେଇଥିଲା ଏତେ ପ୍ରୋବ୍ଲେମ୍ସରେ ମ୍ୟାରେଜ୍ ହେଇଛି ସମୟ ଟୋଟାଲ୍ ମିଳିନି। ତାପରେ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଅପରେସନ୍ ହେଲା। ତାପରେ ଅପରେସନ୍ ପରେ ସମସ୍ତେ ମାସେ ପୁରା ଟ୍ରିଟମେଣ୍ଟରେ ସମସ୍ତେ ଆମର ଏଠି ଏଠି ଯେତେବେଳେ ସମସ୍ତେ ଥିଲେ ସମସ୍ତେ ବହୁତ ଖୁସି ବାସିରେ ଚଳୁଥିଲେ ମାନେ ବହୁତ ଖୁସିରେ ମାନେ ଏକାଠି ସବୁ ଫ୍ୟାମିଲି ଡିସ୍କସନ୍ ହେଉଥିବ ମଜା ମାରୁଥିବୁ ମସ୍ତି କରୁଥିବୁ ଖାଉଥିବୁ ଏକାଠି। ମୁଁ ଏଇଠି କେତେଟା ଜିନିଷ ଯେଉଁଟା ବହୁତ ଭଲ ଫିଲ୍ କଲି ତାଙ୍କ ଫ୍ୟାମିଲି ବିଷୟରେ କି ତାଙ୍କ ଫ୍ୟାମିଲିରେ ନା ସମସ୍ତେ ଏକାଠି ବସି ଗ୍ରୁପ୍ ଡିସ୍କସନ୍ କରନ୍ତି ଯେଉଁଟା ମୋତେ ଫ୍ୟାମିଲି ଟାଇମ୍ ବହୁତ ଭଲ ଲାଗେ। ଗୋଟେ ଗୋଟେ ଘରେ କ'ଣ କରନ୍ତି ନା କି ଶାଶୁ ଶ୍ୱଶୁରଙ୍କ ପାଖରେ ବୋହୂ ବସିବେନି ମାନେ ଭଉଣୀ କି ବୋହୂମାନେ ବସନ୍ତିନି ମାନେ ଏମିତି ଗୁଡ଼ାଏ ସିଚୁଏସନ୍ସ ହୁଏ ଆମ ପଟ ସାଇଡ଼୍ରେ ବି ହୁଏ ସେସବୁ ଯେ କିନ୍ତୁ ତାଙ୍କ ଘରେ ସେଇଟା ସିଷ୍ଟମ୍ ନଥିଲା ଟୋଟାଲ୍। ଆଉ ହସି ମଜାକ ଅଲ୍ ଦ ଟାଇମ୍ ଚାଲିଥିଲା ଯେମିତି ମୋ ବାପ ଘରେ ଯେମିତି କ'ଣ ବେଶୀ ଦାନ୍ତ ଦେଖେଇଦେଲେ ମୋ ବାପା ଗାଳି କରିବେ ଝିଅମାନେ କ'ଣ ଏତେ ପାଟି କରୁଛ ଏତେ କ'ଣ ହସୁଛ ମାନେ ତାଙ୍କ ଘରେ ଯିଏ ଯେତେ ହସି ପାରିଲା ଯିଏ ଯେତେ ନାଚି ପାରିଲା ତାଙ୍କ ଘରେ ଏଇ ଜିନିଷର କୌଣସି ପ୍ରକାର ମାନେ ବାଧା ବନ୍ଧକ ନଥିଲା। ତ ମୋତେ ମାନେ ଏଇ ଜିନିଷଟା ମାନେ ବହୁତ ଆସ୍ତେ ଆସ୍ତେ ମାନେ ମୋତେ ବହୁତ ଭଲ ଲାଗିଲା। ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଆସ୍ତେ ଆସ୍ତେ ଆଟାଚ୍ ହେଇ ଚାଲିଲି। ମାସେ ଆମର ବାହାଘର ହେଇଛି ନା ନାହିଁ ତାପରେ ମୀରାର ବାହାଘର ଫିକ୍ସ ହେଇଗଲା। ମୀରାର ବାହାଘର ଯେତେବେଳେ ଫିକ୍ସ ହେଇଗଲା ସାର୍ ଟିକେ ମନା କରୁଥିଲେ କହିଲେ ଫିନାନ୍ସିଆଲି ଆମେ ଟିକେ ଷ୍ଟେବୁଲ୍ ନାହିଁ ନାହିଁ ମାନେ ଆଉ ଛଅ ମାସ ବର୍ଷେ ଯାଉ ଆମେ ଟିକେ ଝିଅର ବାହାଘରଟା ଢଙ୍ଗରେ କରିପାରିବୁ। ବଟ୍ ସେମାନେ ବି ବହୁତ ୱେଟ୍ କରିଥିଲେ ସେମାନେ ବି କହିଲେ ନାହିଁ ତୁମ ପୁଅର ବାହାଘର ହେଇଗଲା ଯାହା ହେଉଛି ହଉ ଆମର ଝିଅର ବାହାଘର କରିଦିଅ ଯାହା ଭଲ ଲୋକମାନେ ଥିଲେ ତାଙ୍କର ବାହାଘର ବି ଫିକ୍ସ ବି ହେଇଗଲା। ସାର୍ଙ୍କୁ ବି ମୁଁ ବୁଝେଇଲି କହିଲି ଚାଲ ମାନେ ତାର ମ୍ୟାରେଜ୍ କରିଦିଅ ମୋତେ ବହୁତ ଖରାପ ଲାଗିଛି ସେଦିନ ରିସେପ୍ସନ୍ରେ ତାକୁ ଜଣେ ଏମିତି କହିଲା ମୋତେ ବହୁତ ଖରାପ ଲାଗିଛି। ଏଇଭଳିଆ ଷ୍ଟାଇଲ୍ର ହେଇକିନି ତାର ମ୍ୟାରେଜ୍ ଫିକ୍ସ ହେଲା। ବହୁତ ମାନେ ଫିନାନ୍ସିଆଲି ଇଏ ମାନେ ଆମେ ବହୁତ କିଛି ଜିନିଷରେ ମାନେ ମାନେ ଦୁଇ ଜଣ ଯାକ କରିଛୁ ଗଥ୍ରୋ କରିଛୁ ତାପରେ ମୋତେ ଏବେ ମୀରା ବାହାଘର ପାଇଁ ବ୍ରହ୍ମପୁର ଯିବାର ଥିଲା। ବ୍ରହ୍ମପୁର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି ବାହାଘର ପରେ ଆଉ ମନରେ ମୋର ବହୁତ ଡର ଥିଲା ମାନେ ମୁଁ ଯେତିକି ଶୁଣିଥିଲି ଆଉ ମାନେ ମୋର ଟିକେ ମନରେ ବି ଟିକେ ଇନସିକ୍ୟୁରିଟିଜ୍ ଥିଲା ମାନେ ସେଗୁଡ଼ାକ ସବୁ ଯେମିତି ଫୁଟିକିନି ମୋର ମାଇଣ୍ଡରେ ମାନେ ଆସୁଥିଲା କ'ଣ ହେବ କ'ଣ ନାହିଁ ମାନେ ଆକ୍ସେପ୍ଟ କରିବେ ନ କରିବେ ମାନେ ଦୁନିଆ ଜିନିଷ। କିନ୍ତୁ ମୁଁ ଡିସାଇଡ଼୍ କରିସାରିଥିଲି କି ମୁଁ ଯିବି ମୀରାର ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ସବୁ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିବି ମାନେ ଯାହା ବି ହେବ ମୁଁ ସେଇଟା କରିବି। ତ ସେଇସବୁ ଚିନ୍ତାରେ ଆମେ ଯାଇକିନି ଗାଁରେ ବି ପହଞ୍ଚିଲୁ। ଗାଁରେ ଯେତେବେଳେ ମୁଁ ପହଞ୍ଚିଲି ନା ସେଠି ମୁଁ ବହୁତ ଅଲଗା ଷ୍ଟାଇଲ୍ର ପରିସ୍ଥିତି ଦେଖିଲି। ପରିସ୍ଥିତି କ'ଣ ନା କେହି ବି କିଛି ବି ଭାବୁନଥିଲେ ସମସ୍ତେ ମୋତେ ଅଟୋମେଟିକାଲି ହିଁ ସବୁ ଜିନିଷରେ ମାନେ ରିଚୁଆଲ୍ସରେ ମିଶାଇଥିଲେ। ମୁଁ ସମସ୍ତଙ୍କ ପାଇଁ ରୋଷେଇ କରୁଛି ସମସ୍ତେ ଖାଉଛନ୍ତି ମୁଁ ଚା ବନାଉଛି ସମସ୍ତେ ପିଉଛନ୍ତି। ସେଠି ଜଣେ ମାନେ ଜେଜେ ଶାଶୁ ମୋର ଥିଲେ ସେ 85 ଇୟର୍ସର ଥିଲେ ମାନେ ସେ କେତେ ପୁରୁଣା କାଳିଆ ଲୋକ ସିଏ ବି ସେଗୁଡ଼ାକ ଚିନ୍ତା କରୁନଥିଲେ। ମୁଁ ଯାହା ରୋଷେଇ କରାହେଉଛି ତାଙ୍କୁ ଦିଆହେଉଛି ସେ ଖାଉଛନ୍ତି। ତ ମାନେ ଫ୍ୟାମିଲି ବହୁତ ଜଲ୍ଦି ମୋତେ ଆକ୍ସେପ୍ଟ କରିନେଲେ ବହୁତ ବଢ଼ିଆ ସେ ଆକ୍ସେପ୍ଟ କରିନେଲେ। ବହୁ ଦେଖିବା ପାଇଁ ବି ଯେଉଁମାନେ ଆସୁଛନ୍ତି ପଇସା ଦେଉଛନ୍ତି ମାନେ ମାନେ ସବୁକିଛି ବହୁତ ଡିଫରେଣ୍ଟ ମାନେ ମାନେ ବହୁତ ଭଲ ଲାଗିଲା ମାନେ ଯେମିତି ହାପି ଏଣ୍ଡିଂ ଟାଇପ୍ର ସବୁକିଛି ଫିଲିଂ ଆସିଗଲା। କିନ୍ତୁ ସେଠି ଆମକୁ ଆକ୍ଚୁଆଲି କିଛି ଫିଲ୍ ହେଉନଥିଲା ସେଠି ଆକ୍ଚୁଆଲି ଶାଶୁ ଶ୍ୱଶୁରଙ୍କୁ ମାନେ ବହୁତ କିଛି ଜିନିଷ ସାମ୍ନା କରିବାକୁ ପଡ଼ୁଥିଲା ଯେଉଁଟାକି ଆମର ୱିଦାଉଟ୍ ନଲେଜ୍ରେ ହେଉଥିଲା ହେଲା। ସେଠି ଜଣେ ମହାପୁରୁଷ ଆସିଥିଲେ ଯିଏକି ମହାପୁରୁଷ ମାନେ ମହାନ ନାରୀ ଆସିଥିଲେ ଯିଏ ମୋର ବୋଉଙ୍କୁ ଆସିକି କହିଲେ କି ହଉ ଯାହା ହେଲା ହେଲା ଝିଅକୁ ଆଉ ତା ବାପ ଘରକୁ ଛାଡ଼ନି ତାକୁ ଏପଟେ ରଖ ସିଏ ଇଏରେ ରହିଲା ତାକୁ ଆଉ ଛାଡ଼ନି ଜଣେ ଥିଲେ ହେଲା। ବୋଉ କହିଲେ କି ଯେମିତି ମୁଁ ମୋ ଛୁଆକୁ ପାଠ ପଢ଼େଇଛି ମଣିଷ କରିଛି କଷ୍ଟରେ ପଢ଼େଇକିନି ତାର ଚାକିରି ବାକିରି କରେଇଛି ସେଇ ଝିଅଟାକୁ ବି ତା ମାଆ ବାପା ବି ସେମିତିଆ ମାନେ ପାଠ ପୋଷାଠ ପଢ଼େଇକିନି ଚାକିରି ବାକିରି କରେଇକିନି ମଣିଷ କରିଛନ୍ତି ତ ତାକୁ କ'ଣ ପାଇଁ ମୁଁ ତା ବାପା ମାଡ଼ୁ ଅଲଗା କରିବି ମୁଁ ସେ ପାପ କରିପାରିବିନି ହେଲା। ମୋର ଏସବୁ ଜିନିଷ କରିବାର ନାହିଁ ମୋତେ ଯଦି କରିବାର ନଥାନ୍ତା ମୁଁ ଡାଇରେକ୍ଟ ବୋଉ ହିଁ କରିନଥାନ୍ତି। ତ ଯଦି ମୁଁ ବୋଉ କରିସାରିଛି ତ ମୋର ସେମାନେ ବନ୍ଧୁ ହେଲେ ମୁଁ ତାଙ୍କୁ କେବେ ହେଲେ ବି ମୁଁ କେବେ ହେଲେ ବି ତାକୁ ମୁଁ ଅଟକେଇବିନି ତା ପାପ ଘରକୁ ଯିବା ପାଇଁ ପୁରା ଡାଇରେକ୍ଟଲି ସଫା ସଫା ମୁହଁରେ ମନା କରିଦେଲେ ଆଉ ତାଙ୍କର ମୁହଁ ପୁରା ମାନେ ଏମିତି ପୁରା ଏଡ଼ିକିଟି ହେଇଗଲା। ତାପରେ ସେଠୁ ମାନେ ବହୁତ ମାନେ ଛକା ଚୌକା ମାରି ଚାଲିଛନ୍ତି ମାନେ ଟୋଟାଲ ହେଲା ଯାହା ବି ଚାଲିଛି। ମୁଁ ଗଲି ସେଠି ଆଉ ଗୋଟେ ସିଚୁଏସନ୍ସ ଦେଖିଲି ସେ ଗାଁରେ ମାନେ ସମସ୍ତେ ବହୁତ ଶୁଦ୍ଧତାରେ ଚଳୁଛନ୍ତି ମାନେ
ସମସ୍ତଙ୍କ ଘରେ ଯଜମାନ କାମ ହଉଛି, ସମସ୍ତେ ହିଁ ବ୍ରାହ୍ମଣ ମାନେ କାମ କରୁଛନ୍ତି, ମାନେ ବହୁତ ଜିନିଷ ମାନୁଛନ୍ତି, ସବୁ ପର୍ବପର୍ବାଣି ମାନୁଛନ୍ତି। ପିଆଜ ରସୁଣ ଗାଁଟା ଚାକିରି କେହି ଖାଉନାହାନ୍ତି। ନାଇଁ ଆଉ ଅଛି ବ୍ୟବହାର ଅଛି, ମୁଁ ଭାବୁଥିଲି ଆଗରୁ ସେମିତି ନାହିଁ, ଏବେ ଅଛି ବ୍ୟବହାର ସେମିତି। ଏବେ ମାନେ ନୂଆ ମାନେ ଯୋଉମାନେ ଆସୁଥିବେ, ଯୋଉ ନୂଆ ଜେନେରେସନ ଖାଉଛନ୍ତି, କିନ୍ତୁ ମାନେ ଆମ ଉପର ଜେନେରେସନ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ବିନା ପିଆଜ ରସୁଣ ସମସ୍ତେ ହେଲା, ସମସ୍ତେ ଶୁଦ୍ଧତାରେ ପାଳୁଛନ୍ତି। ମାନେ କ'ଣ ପାଇଁ ନା ମାନେ ଈଶ୍ୱର ବିଶ୍ୱାସୀ ସମସ୍ତେ ବହୁତ। ସେଠି ମୁଁ ଗଲି ଦେଖିଲି କି ମାନେ ଶାଳଗ୍ରାମ ଠାକୁର, ଯୋଉଟାକି ମୁଁ କେବେ ଜାଣିନଥିଲି, ଶାଳଗ୍ରାମ ଠାକୁର ବ୍ରାହ୍ମିନ୍ସ ମାନେ ହିଁ କେବଳ ରଖନ୍ତି, ମୋତେ ସବୁ ଜିନିଷ କିଛି ଜଣା ନଥିଲା। ନା ମୁଁ ସିରିୟସଲି ଏତେ ସବୁ ନୀତି ନିୟମ କିଛି ବି ଜାଣିନଥିଲି। ତ ମୁଁ ଯେତେବେଳେ ଏତେ ସବୁ ନୀତି ନିୟମ ସବୁ ଜିନିଷ ଦେଖିଲି, ତାପରେ ସମସ୍ତେ ଶାସନ ଗାଁ କହୁଥିଲେ। ତାପରେ ମୁଁ ପଚାରିଲି ବୋଉଙ୍କୁ, ମାନେ ମୀରା ବାହାଘର ସାହାଘର ହେଇସାରିଲା ପରେ ମୁଁ କହିଲି, ବୋଉ ଆଉ ଶାସନ ଗାଁ ମାନେ କ'ଣ? ସେ କହିଲେ, ଯେଉଁଠି ଓନ୍ଲି ଆଣ୍ଡ ଓନ୍ଲି ବ୍ରାହ୍ମିଣ୍ସ ମାନେ ହିଁ ସେ ଗାଁରେ ରୁହନ୍ତି। ମାନେ ମୋ ମୁଣ୍ଡ ଟୋଟାଲ କାମ କଲାନି। ମୁଁ କହିଲି କି ମାନେ ଏମିତି ଗୋଟେ ଗାଁ ଯେଉଁଠି ପୁରା ହାତୀ ଓଢ଼ଣା ଦେଇକି ମାନେ ସମସ୍ତେ ରହୁଛନ୍ତି, କେହି ମାନେ ଦାଣ୍ଡ ପଟେ କେହି ବାହାରୁ ନାହାନ୍ତି ଲେଡ଼ିଜ୍ ମାନେ। ମୋର ତ ଯିଏ ମାନେ 85 ବର୍ଷର ଶାଶୁମା ଥିଲେ, ସିଏ କେଉଁ 16 ବର୍ଷର ନା କେବେ ବାହା ହେଇକି ଆସିଥିଲେ, ସିଏ ବି କେବେ ମାନେ ଦାଣ୍ଡକୁ ଗୋଡ଼ କାଢ଼ିନାହାନ୍ତି। ମାନେ ଏଇଭଳିଆ ଗାଁରେ ତମେ ଯଦି କହିବ ଇଣ୍ଟରକାଷ୍ଟ ମ୍ୟାରେଜ୍, 2 ବର୍ଷ କ'ଣ, 10 ବର୍ଷ କ'ଣ, 20 ବର୍ଷ ଲାଗିବ, ମାନେ ହବ ହିଁ ନାହିଁ। ପୁରୁଷ ପୁରୁଷ ଧରିକି ଲୋକମାନେ ଏତେ ସବୁ ଜିନିଷକୁ ସେଠି ପାଳନ କରୁଛନ୍ତି, କଲଚର୍କୁ ସମ୍ଭାଳିକି ରଖିଛନ୍ତି। ହେଲା, କଲଚର୍କୁ ସିରିୟସ୍ଲି ସେମାନେ ସମ୍ଭାଳିକି ରଖିଛନ୍ତି ନା। ଆଉ ସେଠି ଆମେ କ'ଣ କହିଲ, ମାନେ ଧପା ମାନେ ଆମେ ହେଉଛୁ ସେଠି ଧବା ହେଇ, ମାନେ କ'ଣ କଲୁ ଆମେ, ମାନେ କ'ଣ କଲୁ ନାହିଁ। ସେମ୍ କଥା ହିଁ କହିବୁ, କିଛି ଅଲଗା କରୁଛୁ ତା ମାନେ ନୁହଁ କି ଭୁଲ କରୁଛୁ। ମୁଁ ତ ମୋତେ ତ ଲାଗିଲା କି ଭାଇ ବହୁତ ବଡ଼ ଭୁଲ, ମାନେ ବହୁତ ବଡ଼ ମିଷ୍ଟେକ୍ କରିଛନ୍ତି, ମାନେ ଏଇଟା ଠିକ୍ ନୁହଁ। ମାନେ ମୁଁ ଯେଉଁ ମନରେ ଯେଉଁ ଗୋଟେ ରଖିନଥିଲି କି ସେମାନେ କାହିଁକି ଆସିଲେ, ଫଳ ଆହାର କାହିଁ କଲେ, ଅର୍ଣ୍ଣ ଆହାର କାହିଁ କଲେନି, ମୋତେ ସବୁ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା। ମୋତେ ଗୋଟେ କଥା କୁହ, ଆମେ 2 ଜଣ ଡିସିଜନ୍ ନେବୁ ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ କି ଯାହା ପାଇଁ ହଉ, ହେଲା, ସେମାନେ ଯେଉଁଟା ପୁରୁଷ ପୁରୁଷ ଧରି ତାଙ୍କର ମାନେ ପିତା ଅମଳରୁ ଗୋଟେ ଜିନିଷଟେ ମାନି ଆସୁଛନ୍ତି, ଆମ ପାଇଁ ସେମାନେ ସେ ଆଡ଼ଜଷ୍ଟମେଣ୍ଟଟା କାହିଁକି କରିବେ? ତଥାପି ତ ସେମାନେ 500 କିଲୋମିଟର ମାନେ ରାସ୍ତା ଆସିଲେ ମୋତେ ମୁଦି ପିନ୍ଧିବା ପାଇଁ, ଝିଅ ଦେଖିବା ପାଇଁ, ମାନେ ସେମାନେ ହିଁ ଆକ୍ଚୁଆଲି ଗୋଡ଼ କାଢ଼ିଲେ ଆଗକୁ। ମାନେ ସତ କହିବାକୁ ଗଲେ ସେମାନେ ହିଁ ବଦଳାଉ, ଯେଉଁ କହୁନା ସମସ୍ତେ ସମାଜରେ ବଦଳେଇବା ଆମର କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟଟା ସେମାନେ ପାଳିଛନ୍ତି, ଆମେ ପାଳିନୁ। ମାନେ ସେଇଭଳି ଗାଁରୁ ସିଏ ଗୋଡ଼ କାଢ଼ିକିନି, ଗାଡ଼ିରେ ବସିକି 500 କିଲୋମିଟର ଦୂରକୁ ଆସିକିନି, ଝିଅ ଘରେ ଆସିକିନି, ମାନେ ଝିଅକୁ ମୁଦି ପିନ୍ଧେଇକିନି ଆଶୀର୍ବାଦ ଦେଇକି ଗଲେ, ତ ଏଠି ମହାନ କିଏ ହେଲା? ମୁଁ ହେଲି, ମୋତେ ତ ଲାଗୁନି। ସେମାନେ ତ ପାରିଥିଲେ ଡାଇରେକ୍ଟ ନାଁ ବି କରିପାରିଥାନ୍ତେ, ସେମାନେ ତ ପାରିଥିଲେ ଡାଇରେକ୍ଟ କହିଦେଇଥାନ୍ତେ କି ତମ କଥା ତମେ ବୁଝ ଯାହା କରୁଛ କର, କିମ୍ବା ଡାଇରେକ୍ଟ ଆସିକି ଯଦି ଏଇଆ ବି କହିଥାନ୍ତେ ଯେ ଆମ ଗାଁରେ ସବୁ ଜିନିଷ ଚାଲୁନି, ତ ତେଣୁ ତମର ଆମେ ମ୍ୟାରେଜ୍ କରିଦେବୁ, କିନ୍ତୁ ଆଶୀର୍ବାଦ ଦେଇଥିବୁ, କିନ୍ତୁ ଆମ ଘରକୁ ତମେ ପଶିବନି। ସାର୍ ପାରିଥିଲେ ବି କହିପାରିଥାନ୍ତେ, ସିଚୁଏସନ୍ସ ଆହୁରି ବି ଖରାପ ହେଇପାରିଥାନ୍ତା, ଆହୁରି ଖରାପ ବତରରୁ ବତର ହେଇପାରିଥାନ୍ତା। ତ ଯଦି ସେମାନେ ଆସିଲେ, ଯଦି ସେମାନେ ଏତେ ସବୁ ମାନେ ଷ୍ଟେପ୍ସ ନେଲେ, ତ ସେମାନେ ତ ଦୟାବାନ ହିଁ ହେଲେ ନା। ତାଙ୍କ ପ୍ରତି ଏମିତି ଷ୍ଟାଇଲ୍ର ଖରାପ ଚିନ୍ତାଧାରା ମୋତେ ତ ବିଲକୁଲ ବି ଆଣିବାର ହିଁ ନଥିଲା। ସେମାନେ ଦେଖ, ପ୍ୟାରେଣ୍ଟସ୍ ଆମର ମାନେ ବାବା ଆମର ସେଠି ଜନ୍ମ ହେଲେ, ସେଠି ବଢ଼ିଛନ୍ତି, ତାଙ୍କ ଘରେ ମଲା ଘର ହଉ, ଜନ୍ମ ଘର ହଉ, ସବୁ ଜିନିଷରେ ତାଙ୍କ ରିଲେଟିଭ୍ ଆମକୁ ସାଙ୍ଗ ଦେଇଛନ୍ତି ଟିଲ୍ ଆୱାର ମ୍ୟାରେଜ୍। ଏବେ ବି ହଁ ସବୁଥିରେ ସାଥ ଦେଉଛନ୍ତି। ତ ସିଏ ଜନ୍ମରୁ ଯେଉଁମାନଙ୍କ ସହିତ ବଢ଼ିଛନ୍ତି, ତାଙ୍କୁ ନେଇକିନି ସେମାନେ ଯଦି ଏଇ କାମଟା କରିବାକୁ ଚାହିଁଲେ, ସେମାନେ ତ କିଛି ଭୁଲ କଲେନି। ସେ ତାଙ୍କୁ ପଚାରିଲେ, ସେମାନେ ଯଦି କିଛି ଗୋଟେ ରଖିଲେ ଯେ ନାହିଁ ଆମେ ଯିବୁ, ଆମେ ସବୁ କରିବୁ, କିନ୍ତୁ ଆମେ ଏଇ ଜିନିଷଟା ଆମେ କରିପାରିବୁନି, ସେଇ କଥାଟା ସେ ଯଦି ଆଣିକି ମୋ ଫ୍ୟାମିଲିରେ ରଖିଲେ, ସେଟା ବି କିଛି ଭୁଲ ନୁହଁ। ମୋର ଶାଶୁଙ୍କ କଥା, ସେ ବି ତାଙ୍କ ନିଜ ଜୀବନରେ କେତେ କ'ଣ ତ୍ୟାଗ କରିକିନି ଗୋଟେ ଜାଗାରେ ବୋହୂ ହେଇକି ମାନେ ଗୋଟେ ଫ୍ୟାମିଲିକୁ ଚଳେଇ ଆସିଥିଲେ, ତେଣୁ ସିଏ ତାଙ୍କ ସହିତ ରହିକିନି ଯଦି ଏ କାମଟା କରିବାକୁ ଚାହିଁଲେ, ଏଇଟା କିଛି ଭୁଲ ନା। କି ମୋ ବାପାଙ୍କ କଥା ବି ଯଦି ମୁଁ ଦେଖିବି, ସିଏ ବି ଯଦି ଭାବୁଛନ୍ତି କି ହଁ ମୋ ଝିଅ ଚାକିରି ବାକିରି କରୁଛି ସବୁ କରୁଛି, ତାକୁ ଟିକେ ଫିଜିକାଲ ଲେବର ଯେଉଁ ଜାଗାରେ ଯେଉଁ ଫ୍ୟାମିଲିରେ ଦେବି ଟିକେ କମ୍ ହଉ, ସେଟା ବି ଭୁଲ ନୁହଁ। ତ ମୋତେ ଏମିତି ବହୁତ ସାରା ଜିନିଷ ମାଇଣ୍ଡରେ ପୁରେଇଲି, ମୁଁ ମନେ ମନେ ଭାବିଲି କି ସେମିତି ଆକ୍ଚୁଆଲି କିଛି ବି ଖରାପ ହେଇନି। ଯେଉଁ ମନଟାରେ ଆମେ ଯଦି ଖରାପ ଜିନିଷଟା ଭର୍ତ୍ତି କରିଚାଲେ, ମନଟା ସବୁବେଳେ ଖରାପ ଜିନିଷଟାକୁ ମାନେ ବଡ଼ କରିକି ଦେଖେଇବୁ। ମୁଁ ଯେତେବେଳେ ସେ ଗାଁକୁ ଗଲି, ସେ ଗାଁର କଲଚର୍ ଦେଖିଲି, ତାଙ୍କର ସଂସ୍କାର ସଂସ୍କୃତି ଦେଖିଲି, ମୋତେ ଲିଟରାଲି ନିଜକୁ ଫିଲ୍ ହେଲା କି ମୁଁ ସେ ଜାଗା ପାଇଁ ଯୋଗ୍ୟ ନୁହଁ। କିଛିଟା କଲଚର୍ ନା ଆମକୁ ଫ୍ୟାମିଲିରୁ ମିଳିଥାଏ, ମାନେ କିଛିଟା ସଂସ୍କାର ଆମକୁ ଫ୍ୟାମିଲିରୁ ହିଁ ମିଳିଥାଏ। ସେମାନେ ତ ଡାଇରେକ୍ଟ କହିଲେ ବି ଯେ ତାଙ୍କର କାଷ୍ଟ ଅଲଗା, ଆମେ କରିପାରିବୁନି। ତାର ମିନିଙ୍ଗ ହିଁ ହେଉଛି କି ଆମେ ତାଙ୍କ ଜାଗାର ଖାଦ୍ୟ ପଦାର୍ଥ ବନେଇ ଶିଖିନୁ, ତାଙ୍କ ଜାଗାର ନୀତିନିୟମ ଶିଖିନୁ, ନିଗାନିଷ୍ଠା ଶିଖିନୁ। ତା ସେମାନେ ସେମାନଙ୍କ ଘରେ ପ୍ରତ୍ୟେକ ଘରେ ପୁରୁଷ ପିଲାମାନେ ଡେଲି ଯାଇକିନି ପୂଜା କରୁଛନ୍ତି, ଶାଳଗ୍ରାମର ବାହାରୁଛନ୍ତି, ମାନେ ଗୁଡ଼ାଏ ଜିନିଷ ଚେଞ୍ଜେସ୍ ଅଛି। ଆମର ଆମେ ଯେମିତି ଚଳୁଛୁ ଆମ ସମାଜ, ତାଙ୍କ ସମାଜ ଭିତରେ ଡିଫରେନ୍ସ ଅଛି। କିନ୍ତୁ
ମାନେ ରୋଷେଇ କରିବା ପାଇଁ ଅଲଗା ଶାଢ଼ୀ ପିନ୍ଧିକି ରୋଷେଇ ହୁଏ ତ ଏତେ ସାରା ଜିନିଷରେ ଯଦି ତମେ ଭାବିନିଅ ଗୋଟେ ଅଲଗା କେଉଁ ସମାଜରୁ ଗୋଟେ ଝିଅଟା ଯାଇକି ସେଠି ପଶିବ ହଇରାଣଟା ଅଲଟିମେଟଲି କିଏ ହବ ଅଲଗା ସମାଜରୁ ଯେଉଁ ଝିଅଟା ଆସିଥିବ ତାକୁ ହିଁ ହଇରାଣ ଫିଲ୍ ହବ ସେମାନଙ୍କୁ ନୁହଁ ଯେଉଁମାନେ ତାଙ୍କୁ ଆଣିକି ନିଜ ବିରାଦରେ ରଖିବେ ତାଙ୍କୁ ସେତେ ଅସୁବିଧା ହବନି ଅସୁବିଧା ଆମକୁ ହିଁ ହବ ତ ମୁଁ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ମୁଁ ଫିଲ୍ କଲି ମୋତେ ତ ସମସ୍ତେ କହୁଥିଲେ କି ଅସୁବିଧା ହବ ଅସୁବିଧା ହବ ଅସୁବିଧା ହବ କିନ୍ତୁ ମୁଁ ଯେତେବେଳେ ଏକ୍ସପେରିଏନ୍ସ କଲି ସେ ଜାଗାରେ ରହିଲି ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ବଡ଼ ଲୋକମାନେ ନା ଯାହା ବି କହିଥାନ୍ତି ସତ ହିଁ କହିଥାନ୍ତି ଭଲେ ହିଁ ଆମେମାନେ ଯେତେ ମାନେ ମାନେ ଆମେ ଖାଲି ସିନା ପାଠ କରିକି ପାଠ ପଢିକି ଗୋଟେ ଚାକିରି କରିଦେଇଛନ୍ତି କିନ୍ତୁ ସମାଜ କେମିତି ଚାଲୁଛି ମାନେ ବାକି ସବୁ ସରାଉଣ୍ଡିଂ କେମିତି ଚାଲୁଛି ଆମକୁ ତା ବିଷୟରେ ଟଙ୍କାଟାକର ନଲେଜ୍ ନାହିଁ ଆଉ ପ୍ରତ୍ୟେକ ଷ୍ଟେଜ୍ରେ ନା ସେମାନେ ଦେଖାଇଦେଲେ ଆକ୍ଚୁଆଲି ସେମାନେ ବଡ଼ ଆକ୍ଚୁଆଲି ସେମାନେ ଜ୍ଞାନୀ ଆକ୍ଚୁଆଲି ସେମାନେ ଦୟାବାନ ଥିଲେ ଆଉ ଆମେ ହିଁ କ'ଣ ଥିଲୁ ନା ଆମର ମୂର୍ଖ ଟିକେ ଟିକେ କଥାରେ ଯୁକ୍ତି କରିବା ଆମମାନଙ୍କର ହିଁ ଅଭ୍ୟାସ ମାନେ ମାନେ ଲିଟରାଲି ମୁଁ ଏଇ ଜିନିଷଟା ଫିଲ୍ କଲି ମୁଁ ଯେଉଁ ଜିନିଷଟା ଫଳାହାର ପାଇଁ ତାଙ୍କୁ ମାନେ ମାନେ ମୋ ମାଇଣ୍ଡରେ ମାନେ ବହୁତ ଖରାପ ଜିନିଷ ଆସୁଥିଲା କିନ୍ତୁ ଆସ୍ତେ ଆସ୍ତେ ମୋର ସେଇଟା କୁଆଡ଼େ ପଳେଇଲା ମାନେ କୁଆଡ଼େ ଗାୟବ ହେଇଗଲା ମୋତେ ଭଲ ଲାଗିଲାନି ମୁଁ କହିଲି ତାଙ୍କର ଯେଉଁଟା ପୁରୁଷ ଧରି ମାନୁଥିବେ ମୋ ପାଇଁ ସେମାନେ କ'ଣ ସେ ଜିନିଷଟାକୁ ଆଡ଼ଜଷ୍ଟ କରିବେ ତାପରେ ମୁଁ ଆଶା ବି କେମିତି କରିପାରୁଛି ଘରକୁ ଯଦି ଗେଷ୍ଟ ଆସିଲା ଗେଷ୍ଟ କହିଲେ କି ମୋତେ ଏଇଆ ଖାଇବିନି ମୋତେ ଏଇଆ ଖାଇବାର ଅଛି ତ ଯିଏ ଅତିଥି ଚର୍ଚ୍ଚା କରୁଛି ତାକୁ ସେଇଆ ଦରକାର ଯାହା ଅତିଥି ଡିମାଣ୍ଡ ଅଛି ଖାଇବା ପାଇଁ କି କହୁଛି ମୁଁ ଫଳ ଖାଇବି ଫଳ ଖାଇବ କି କହୁଛି ଯଦି ମୁଁ ମାଂସ ଖାଇବି ମାଂସ ତ ମାନେ ଏଇଟା ନା ଏଇଟା ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ବି ଭୁଲ ମାନେ ଇଣ୍ଟରପ୍ରେଟ୍ କଲେ ଘରେ ବି ଭୁଲ ଇଣ୍ଟରପ୍ରିଟେସନ୍ ହେଲା ମୋତେ ବି କେହି ଢଙ୍ଗରେ ବୁଝେଇ ବି ପାରିଲେନି ସେ ଟାଇମ୍ରେ କିଛି ପ୍ରପର ୱେରେ କମ୍ୟୁନିକେଟ୍ କମ୍ୟୁନିକେଟ୍ ହେଲାନି ତ ମୁଁ ମାନେ କ'ଣ ମାଇଣ୍ଡରେ ଗୁଡ଼ାଏ ଖରାପ ଆଉ ନେଗେଟିଭ୍ ଜିନିଷକୁ ଧରିକି ବସିଲି ତ ସେଇଥିପାଇଁ ବି ଆମ ଲାଇଫ୍ ବି ବହୁତ ମାନେ ଆଗକୁ ମାନେ ହେଲ୍ ହେଇ ଚାଲିଲା ଯେତେ ଖରାପ ଜିନିଷକୁ ତମେ ନୋଟିସ୍ କରି ଚାଲିବ ମ୍ୟାରେଜ୍ ଟାଇମ୍ରେ ତମେ ମ୍ୟାରେଜ୍ କରିବା ପରେ ତା'ର ଆଫ୍ଟର୍ ଇଫେକ୍ଟ ବହୁତ ଅଲଗା ଟାଇପ୍ର ହବ ସିରିୟସ୍ଲି ମୁଁ ଗାଁକୁ ଗଲି ଗାଁରୁ ଆସିଲି ତା'ପରେ ମୋର ସମ୍ମାନ ବି ବଢ଼ିଗଲା ମାନେ ଶାଶୁ ଶ୍ୱଶୁରଙ୍କ ଘର ପ୍ରତି କି ମାନେ ଏତେ ଏତେ ଜିନିଷ ମାନିକିନା ବି ସେମାନେ ମୋ ମ୍ୟାରେଜ୍ ପାଇଁ ଆସିଲେ ଆଶୀର୍ବାଦ କଲେ ସମସ୍ତେ ମୋତେ ବହୁତ ଖୁସି ଲାଗିଲା ଇଏ ସିନା ଯୁକ୍ତି କରିଦେଲେ କି ବ୍ରାହ୍ମଣ କିଏ ଜନ୍ମରୁ କର୍ମରୁ ମାନେ ହଁ ହେଇପାରେ ୟାଙ୍କ ପାଇଁ ଇଏ ଜନ୍ମ ମାନେ କର୍ମରୁ ବ୍ରାହ୍ମଣ ନୁହନ୍ତି କର୍ମରୁ ସିଏ ଗୋଟେ ଜଣେ ଇଞ୍ଜିନିୟର ତାଙ୍କ ପାଇଁ ମୁଁ ଫିଟ୍ ୱାଇଫ୍ ହେଲି ଠିକ୍ ଅଛି କିନ୍ତୁ କିନ୍ତୁ ସେହି ମାନେ ସମାଜରେ ମୁଁ ଯେଉଁଟା କହିବାକୁ ଚାହୁଁଛି ମୁଁ ସାର୍ଙ୍କୁ ଦେଖିବାକୁ ଚାହୁଁଛି ସେହି ସମାଜରେ ବାକି ଯେତିକି ଲୋକ ଥିଲେ ସେମାନେ ତ ବ୍ରାହ୍ମଣ ସିଏ ଥିଲେ ନା ତାଙ୍କ ପାଇଁ ତ ମୁଁ ଫିଟ୍ ବୋହୁ ନୁହଁ ଏଇଟା ତ ମୁଁ ଲେଖିକି ଦେଇଦେବି ହେଲା ସେମାନେ ତ ବ୍ରାହ୍ମିଣ୍ସ ଥିଲେ ନା ସେମାନେ ତ ବ୍ରାହ୍ମିଣ୍ସ ଥିଲେ ସେମାନେ ତ ଡିଜର୍ଭ କରୁଥିଲେ ଗୋଟେ ବ୍ରାହ୍ମିଣ୍ସର ହିଁ ବହୁତ ଡିଜର୍ଭ କରୁଥିଲେ ସବୁ ମାନେ ଡିଷ୍ଟ୍ରିକ୍ଟର ସୋସାଇଟି ଗୋଟେ ନିଜ ନିଜ ୱେରେ ଭାଇବ୍ରେଟ୍ କରେ ନିଜ ନିଜ ୱେରେ ଫଙ୍କସନ୍ କରେ ସେମ୍ ଜିନିଷ ଯଦି ଗଞ୍ଜାମ ସାଇଡ଼୍ରେ ଥାନ୍ତା ହେଲା ଗଞ୍ଜାମ ସାଇଡ଼୍ର ଗୋଟେ ଯେଉଁ ଇଏ ଏରିଆ ଅଛି ପାରଳାଖେମୁଣ୍ଡି ଏରିଆ ଅଛି ସେପଟେ ଯେଉଁ ଗୋଟେ ଅଲଗା ଟାଇପ୍ର କାମ କରୁଛି ମେନ୍ ମାର୍କେଟ୍ ବରହମପୁର ଅଲଗା ଟାଇପ୍ର କାମ କରୁଛି ସବୁ ଏରିଆରେ ୱାଇଜ୍ରେ ଇଏ ହେଲେ ତ ମାନେ କିଛି ନୁହଁ ଏଗୁଡ଼ାକ ଖାଲି ହେଉଛି କ'ଣ କଥା କଲଚରାଲ ଯଦି ସେମ୍ ଥାଆନ୍ତା ରିଚୁଆଲ୍ସ ଗୁଡ଼ାକ ଯଦି ସେମ୍ ଥାଆନ୍ତା ବହୁତ କିଛି ଜିନିଷ ମାଇଣ୍ଡ ମ୍ୟାଚ୍ଅପ୍ ସହଜରେ ହେଇଯାଇଥାନ୍ତା ବହୁତ ଛୋଟିଆ ଛୋଟିଆ କଥା କହୁଛି କିନ୍ତୁ ଏଇଭଳିଆ ଯେ ବାବୁ ଆମର ଗୋଟେ ଡିସିଜନ୍ ପାଇଁ ଆକ୍ଚୁଆଲି ବେଶୀ ଅଧିକା ମାନେ ମୋ ଶାଶୁ ଶ୍ୱଶୁର ହିଁ ମାନେ ହଇରାଣ ହେଇଛନ୍ତି ସବୁ ଟାଇପ୍ର ମାନେ ରିଲେଟିଭ୍ସ ମାନେ ଆମକୁ ଡାଇରେକ୍ଟଲି କିଛି କହିପାରୁନଥିଲେ କିନ୍ତୁ ଡାଇରେକ୍ଟଲି ସେମାନେ ବାବୁଙ୍କୁ କିଛି ବି କହିଦେଉଥିଲେ କିଛି ବି କହିଦେଉଥିଲେ ଆଉ ସେମାନେ ବହୁତ ମାତ୍ରାରେ ହ୍ୟାଣ୍ଡେଲ୍ କରୁଛନ୍ତି ୟାର ମାନେ ବାବୁ ଆମ ପାଇଁ ଆକ୍ଚୁଆଲି ବହୁତ ଜିନିଷ ସାକ୍ରିଫାଇସ୍ କରିଦେଲେ ବହୁତ ଜିନିଷ ତ୍ୟାଗ କରିଦେଲେ ମାନେ ଇଭେନ୍ ସେ ଏଇ ବୟସରେ ଯେଉଁଠିକି ଗାଁରେ ରହିକିନି ସେ ମସ୍ତି କରିପାରିଥାନ୍ତେ ବୁଲାବୁଲି କରିପାରିଥାନ୍ତେ କିନ୍ତୁ ସେମାନେ ଆମ ଝିଅକୁ ଚୁଜ୍ କଲେ ସେମାନେ ଡିସିଜନ୍ ନେଲେ କି ନାଇଁ ପୁଅ ବହୁତ ହଇରାଣ ହେବେ ଆମେ ଚାଲ ତାଙ୍କୁ ସାହାଯ୍ୟ କରିବା ଏଇଟା ତ ମାନେ ବହୁତ ଛୋଟିଆ ଛୋଟିଆ କଥା ମାନେ ଆହୁରି ଯେ କେତେ ପ୍ରକାର ଆଡ଼ଜଷ୍ଟମେଣ୍ଟ ବାବୁ ହେରିକା କରିଛନ୍ତି ତାଙ୍କ କଲଚର ଆଉ ରିଚୁଆଲ୍ ସହିତ ଜଷ୍ଟ ବିକଜ୍ ମୁଁ ଗୋଟେ ଅଲଗା କଲଚରରୁ ଆସିଛି ବୋଲି ମାନେ ତାଙ୍କ ପଟ ସାଇଡ଼୍ରେ ଆକ୍ଚୁଆଲି ଝିଅକୁ ନା ମାନେ ମ୍ୟାରେଜ୍ ପରେ କେବେ ହେଲେ ବାପ ଘରକୁ ସେମିତି ଛାଡ଼ନ୍ତିନି ମାନେ ବାପ ଘର ଲୋକ ଆସିବେ ଝିଅକୁ ନେଇକିନି ଯିବେ ମାନେ ଏଇଟା ଗୋଟେ ରିଚୁଆଲ୍ସ ଅଛି ବାବା ବାବୁ କହିଲେ ଯାଅ ତୁମେମାନେ ଯାଅ ତୁମ ଗାଁ ମାନେ ଆମ ପଟ ସାଇଡ଼୍ରେ କ'ଣ ଗୋଟେ ଫୋନ୍ କରିଦେଲେ ଝିଅ ଯାଇ ହାଜର ହେଇଯାଆନ୍ତି ଯାଅ ତୁମେମାନେ ତୁମର ବାପ ଘରକୁ ଯାଅ ଛାଡ଼ିଦେଲେ ମାନେ ତାଙ୍କ ଘର ଘର ପରିବାରରେ କେହି ବି ଗୋଟେ ବୋହୁକୁ ତମେ ଦେଖିନଥିବ କିଏ ଗୋଟେ ମାନେ ଡ୍ରେସ୍ ପିନ୍ଧିକି ବୁଲିଛି ସମସ୍ତେ ହାତେ ଓଢ଼ଣା ଦେଇକିନି ବୁଲୁଥିଲେ ମୋର ଏମିତିଆ ଚାକିରି ଯେ ମୁଁ ଜିନ୍ସ ପିନ୍ଧିକି ବୁଲିବି ହଁ ଯାଅ ଜିନ୍ସ ପିନ୍ଧ ଯାଅ ମାନେ ଘରେ ମୁଁ କୁର୍ତ୍ତି ପିନ୍ଧିକି ବୁଲୁଛି ଓଢ଼ଣା ପଢ଼ଣା ତ ଛାଡ଼ ଚୁନରୀ ବି ପକାଉନି ମୁଁ ବୁଲୁଛି ମୋର ହେଲା ମାନେ ମୋର ପ୍ରେଗନେନ୍ସି ଟାଇମ୍ରେ ମୋର ଝିଅ ଯେତେବେଳେ ଜନ୍ମ ହେଇଛି ମୋ ମୋ ମା ବାପାଙ୍କର ମନ ବହୁତ ଖରାପ ହେଲା ବହୁତ ଖରାପ ହେଇଗଲା
ବୋଉ ହାତରେ ଧରିଥିଲେ ଝିଅକୁ, ମୋ ବାପାଙ୍କୁ ଡାଇରେକ୍ଟ ମୁହଁରେ କହିଲେ, କହିଲେ ତମକୁ ଖରାପ ଲାଗୁନି, ମାନେ ମା ବାପା ଦୁଇ ଜଣ ଯାକ ଚାକିରି କରୁଛନ୍ତି, ତମକୁ ଗୋଟେ କନ୍ୟା ରତ୍ନଟେ ମିଳିଲା ବୋଲି ତମେ ଏମିତି ମନ ଖରାପ କରି ପଳାଉଛ? ମାନେ ସିଏ ମୋ ମା ବାପାଙ୍କୁ ମାନେ ସେଇ ଟାଇମ୍ରେ ଗାଳି ଗୋଲଜ କଲେ କି ତମେ ଏମିତିଆ ଷ୍ଟାଇଲ୍ର ଚିନ୍ତାଧାରା କାହିଁକି ଆଣୁଛ? ମାନେ ଯୋଉ ଭଳିଆ ଟାଇପ୍ର ବି ଆମେ ସପୋର୍ଟ ଦେଖିଛୁ ସେଟା ମାନେ ଭୁଲି ବି ହେବନି। ମାନେ ତାଙ୍କ ପଟ ସାଇଡ଼୍ରେ ଗୋଟେ ନିୟମ ଅଛି ଯେ ମନେକର ଯେତେବେଳେ ଗୋଟେ ଛୁଆଟେ ହୁଏ ସେତେବେଳେ ମାନେ ଝିଅ ଘର ଲୋକମାନେ ତାର ଟେକ୍ କେୟାର କରନ୍ତି, ମାନେ ପ୍ରେଗନେନ୍ସି ପରେ ଝିଅ ଘର ଲୋକମାନେ ଟେକ୍ କେୟାର କରନ୍ତି ଝିଅର ବେବି ହେବା ପର୍ଯ୍ୟନ୍ତ। ମୋ କେସ୍ରେ ସେଟା ବି ହେଇନଥିଲା, ମାନେ ସେଟା ଆମର ସାର୍ ଡିସିଜନ୍ ନେଲେ କି ତାଙ୍କର ମାନେ ସାର୍ଙ୍କର ଡିସିଜନ୍ ଥିଲା କି ମୋ ସ୍ତ୍ରୀ ମୋ ଛୁଆ ତାର ପୁରା ଟୋଟାଲ ଟେକ୍ କେୟାର ମୁଁ କରିବି, ତ ସାର୍ ମନା କରିଦେଲେ। ଆମ ପଟ ସାଇଡ଼୍ରେ ବି ଏଇସବୁ ଜିନିଷ ସବୁ କିଛି ଭଲ ନଜରରେ ଏତେ ଦେଖନ୍ତିନି, ମାନେ ଏମିତି ଷ୍ଟାଇଲ୍ର ରିଚୁଆଲ୍ସକୁ। ତା'ପରେ ମୋର ପ୍ରେଗନେନ୍ସି ଏଇଠି ହିଁ ମୋର ବେବି ହେଲା। ଯେତେବେଳେ ମୋ ବାପା ଆଣିକିନି ପଇସା କ'ଣ କଲେ ନା, ସେ ଭାବିଲେ କି ହଁ ଠିକ୍ ଅଛି, ଝିଅକୁ ତ ଘରକୁ ନେଇପାରିଲେନି, ଜଏଣ୍ଟ ତ ରାଜି ପଡ଼ିଲେନି, ତାଙ୍କ ଘର ପଟେ ରିଚୁଆଲ୍ସ ଏମିତି ଥିଲା, ତ ସେ କିଛି ପଇସା ଆଣିକି ମାନେ ଦେବାକୁ ଚେଷ୍ଟା କଲେ। ତ ମୋ ଶାଶୁ ସେଇଠି ଡାଇରେକ୍ଟ ମୁହଁରେ ମନା କରିଦେଲେ, କହିଲେ କି କିଛି ଦେବା ଦରକାର ନାହିଁ, କ'ଣ ପାଇଁ ଦେବ, ମାନେ ସେମାନେ ତ ଦୁଇ ଜଣ ଯାକ ମିଶିକିନି ତ ସବୁ ପଇସା ପତ୍ର ସବୁଆଡ଼େ ଦେଲେ, ତମେ କ'ଣ ପାଇଁ ପଇସା ଦେବ, ମାନେ ପୁରା ମାନେ। ତାପରେ ନା ମାନେ ବାବାଙ୍କ ସହିତ ତ ମାନେ ମୁଁ ସେମିତି କିଛି ସିଚୁଏସନ୍ସ ଦେଖିନି, କିନ୍ତୁ ବୋଉଙ୍କ ସିଚୁଏସନ୍ସ ମୁଁ ଆଖି ଆଗରେ ଦେଖିଛି। ବୋଉ ମାନେ ଏମିତି ଛକା ଚୌକା ମାରିଛନ୍ତି ମୋ ବାହାଘର ପରେ ସମସ୍ତଙ୍କ ସହିତ, ସବୁ ପ୍ରୋବ୍ଲେମ୍ ସହିତ। ସବୁଠୁ ବେଶୀ ତ ମାନେ ଯେତେବେଳେ ମୋର କମ୍ପ୍ଲେନ୍ସ ଥିବ ୟାଙ୍କ ପ୍ରତି, ଇଏ କିଛି ଗୋଟେ ଭୁଲ ଭାଲ କାମ କରିଦେବି, ମୋର କମ୍ପ୍ଲେନ୍ସ ଥାଏ। ମୁଁ ଯଦି ଭୁଲ ମୁଁ ଡାଇରେକ୍ଟ ବୋଉଙ୍କ ପାଖରେ ଯାଇକିନି କହିଦିଏ, ବୋଉଙ୍କ ସାମ୍ନାରେ ମୁଁ କିଛି ବି ମାନେ ମୋର ପୁରା ଫ୍ରଷ୍ଟ୍ରେସନ୍ ବି ବାହାର କରିଦେବି। ବୋଉ କେବେ କୁହନ୍ତିନି ଯେ ଏ ତୁ ମୋ ପୁଅ ନାଁରେ କହୁଛୁ କି ଇଏ କହୁଛୁ ସେ କହୁଛୁ, କିଛି ନାହିଁ, ପୁରା ଶୁଣିବେ, ସବୁ କଥା ଶୁଣିବେ, ଗାଳିଟା ବି ୟାଙ୍କ ଉପରେ ପଡ଼େ, ମୋତେ ବଢ଼ିଆ ଲାଗେ। ବହୁତ ସାରା ପ୍ରୋବ୍ଲେମ୍ସ ତ ହେଇଛି, କିନ୍ତୁ ଯେଉଁ ଗୁଡ଼ାକ ଆମକୁ ସପୋର୍ଟ ଫ୍ୟାମିଲି ସପୋର୍ଟ ମିଳିଛି ସେଗୁଡ଼ାକ କହିହେବନି, ବଖାଣି ହେବନି। ଆଉ ସାର୍ ବି ବହୁତ ହଇରାଣ ହେଇଛନ୍ତି, କିନ୍ତୁ ସେଗୁଡ଼ା ସାର୍ ବୋଧେ ସେୟାର ବି କରିପାରିବେନି, ସେଗୁଡ଼ା ସବୁ ଜିନିଷ ହିଁ ନୁହଁ, ମାନେ ସେଟା ମେଣ୍ଟାଲ ଏକ୍ସପେରିଏନ୍ସ, ସେଟା ଫିଜିକାଲ ଏକ୍ସପେରିଏନ୍ସ ନୁହଁ ନା। ଆଉ ଏସବୁ ମେଣ୍ଟାଲ ଏକ୍ସପେରିଏନ୍ସ ମୋର ବହୁତ ଭଲ, କାହିଁକିନା ମୁଁ ଏଇଠୁ ଏଇଠୁ ବହୁତ ମଜବୁତ ମୋର ଲେସ୍। ଏମିତି ହେଲା କି ମ୍ୟାରେଜ୍ ପରେ ବି ଯେଉଁଟା ମୁଁ ଭାବୁଥିଲି କି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବ, ରିଶ୍ମା ତ ବହୁତ କିଛି କଥା କହିଲା ବି, ମୁଁ ଭାବୁଥିଲି ବି ସେଇଠି ବହୁତ କିଛି ପ୍ରୋବ୍ଲେମ୍ ଆସିବ, ବଟ୍ ନୋ ଡାଉଟ୍ ବାବୁଙ୍କ ମାନେ ତରଫରୁ ମାନେ ଯାହା ପ୍ରୋବ୍ଲେମ୍ ଆସିବାକୁ ଦିଆ ହେଇନି, ଏହା ଯାହା ପ୍ରୋବ୍ଲେମ୍ ହେଇଥିଲା ବି ବାବୁ ବହୁତ ହି ଭଲରେ ସ୍ମୁଥଲି ତାକୁ ଡିଲ୍ କରିଦେଇଛନ୍ତି, ଯେଉଁଥିପାଇଁ କି ଏତେ ମାତ୍ରାରେ ଇମ୍ପାକ୍ଟ କିଛି ପଡ଼ିଲାନି। କେତେଟା ଜାଗାରେ ତ ଚୁପ୍ ବି ରହିଗଲେ, ମାନେ କେତେଟା ଜାଗାରେ ଭାବିଲେ କି ସାଇଲେନ୍ସ ରହିଲେ ହିଁ ମାନେ ସେ ଜିନିଷଟା ସଲ୍ଭ ହେଇଯିବ, ମାନେ ଖାଲି ବାପା ମାଙ୍କୁ ନୁହଁ, ମୁଁ ଶାଶୁ ଶ୍ୱଶୁରଙ୍କୁ ବି ତଳି ତଳାନ୍ତ ହେବାର ଦେଖିଛି ଏଇ ଗୋଟେ ଡିସିଜନ ପାଇଁ। ତ ଏମିତି ଟାଇପ୍ର ସିଚୁଏସନ୍ ଗୁଡ଼ାକ ଚାଲ ଠିକ୍ ଅଛି, ବଟ୍ ଏଇସବୁ ଜିନିଷ ଗୁଡ଼ାକ ଫ୍ୟାମିଲି କେମିତି ହ୍ୟାଣ୍ଡେଲ୍ କରିଛନ୍ତି ତ ତାଙ୍କ ପାଇଁ କଷ୍ଟଦାୟକ ଏଇ ସିଚୁଏସନ୍ ଗୁଡ଼ାକ, ସୋସାଇଟିର ପେରିମିଟରରୁ ବାହାରିକି ଏସବୁ ଜିନିଷ ଗୁଡ଼ାକ କେମିତି ଡିଲ୍ କରିଛନ୍ତି, ଯେଉଁ ହିସାବରେ ସେ ସୋସାଇଟିରେ ଚଳୁଛନ୍ତି ବୋଲି, ଆଖପାଖ ସାହି ପଡ଼ିଶା ରିଲେଟିଭ୍ସ ମାନଙ୍କୁ ନେଇକି ସେମାନେ ପୁରାପୁରି ଜୀବନର ବି 50 ବର୍ଷ ଏମିତି ହିଁ ବିତେଇଥିଲେ, କିନ୍ତୁ ଆମର ବଟ୍ ନ୍ୟୁ ଥିଙ୍ଗ ହେଉଛି କି ଏମିତି ଯେଉଁ ଆରେଞ୍ଜ ମ୍ୟାରେଜ୍ ଗୁଡ଼ାକ ବି ଅଛି ପ୍ରପର୍ ଫଙ୍କସନ୍ କରୁନି, ଘର ଭିତରେ କେଉଁ କଟରେ ଚାଲିଛି, ବଟ୍ ଏପଟେ ସ୍ମୁଥ୍ ଚାଲିଛି, ଗୋଟେ ଆମ ଘରେ ସେତେରେ ସ୍ମୁଥ୍ ଚାଲିଛି, ଏମିତି କହି ହେବନି କି ଆମେ କେବେ ଏମିତି କେଙ୍କଟର ହେଇନୁ, ମାନେ ସେଇଟା ଆମର ହେଇଛି ହେଇଛି, କିନ୍ତୁ ମାନେ ହୁଏ ନା ବେଳେବେଳେ ରାହୁ କାଳ ଯେମିତି ଚାଲେ, ମୁଣ୍ଡ ମାଇଣ୍ଡ କାମ କରେନି, ମାନେ ପରିବାର ଆମ ପାଇଁ କେତେ ତ୍ୟାଗ କରିଛି ଆମେ ଭୁଲି ଯାଉ, କି ଆମେ ପରିବାର ପାଇଁ କେତେ ତ୍ୟାଗ କରିଛୁ ସେମାନେ ଭୁଲି ଯାଆନ୍ତି, ମାନେ ଘରେ ବେଳେବେଳେ କଳି ପଶେ, ମାନେ ଆମ ଘରେ ବି କଳି ପଶିଛି ବହୁତ ସାରା ଜିନିଷକୁ ନେଇକି, କିନ୍ତୁ ଯେମିତି ମୁଁ ଏବେ ଚଳୁଛି ନା, ମାନେ ଏଇ ଘରେ ଯେମିତି ମୁଁ ଡେଇଁ ଡୁଆଁକି ରହୁଛି, ବହୁତ ସାରା ବୋହୁଙ୍କୁ ନସିବ ବି ହେଉନି ସେ ଜିନିଷଟା, ଯେମିତି ମାନେ ମୁଁ ଯେତିକି ଫ୍ରିଡମ୍ରେ ମାନେ ମୋତେ ରଖା ହେଇଛି। ଚାଲ ଠିକ୍ ଅଛି, ବଟ୍ ଏଇଠୁ ମାନେ ମୁଁ ଆଉ ଥରେ କହିଦେବି କିଛି ଇନ୍ସପିରେସନ୍ ନେବା ଦରକାର ନାହିଁ, ଲୋକଙ୍କର ଭୁଲରୁ ଶିଖ, ନିଜେ ଭୁଲ କରିକି ଯଦି ତୁମକୁ ଶିଖିବାର ଅଛି ପୁରା ଜୀବନ ପଡ଼ୁଛି, ସେଥିପାଇଁ କହୁଛି କି ବହୁତ କିଛି ଜିନିଷ ସୋସାଇଟିର ପେରିମିଟର ଥାଇକି କରିବାଟା ହିଁ ବୁଦ୍ଧିମତାର କାମ, କାହିଁକିନା ତମକୁ ସେଇଥିରେ କମ୍ ମେହନତ କମ୍ ମୁଣ୍ଡ କମ୍ ବଳ ବୟସ ସମୟ ବହୁତ କମ୍ ଖର୍ଚ୍ଚ କରିବାକୁ ପଡ଼ିବ, ଆଉ କିଛି ସବୁକିଛି ସ୍ମୁଥରେ ଚାଲିବ, ମାନେ ଗୋଟେ ରିବେଲ୍ ଟାଇପ୍ର ହେବାର କିଛି ଆବଶ୍ୟକତା ନାହିଁ, ଯେଉଁ ବୟସରେ ଯାହା କରିବାର ଅଛି, ଏବେ ଯଦି ଟିନ୍ ଏଜ୍ର ଅଛ ପଢ଼ାପଢ଼ି କର, ଲାଇଫ୍ରେ ସେଟଲ୍ କରିକି ପଇସା ଇନକମ୍ କରିବାକୁ ଚିନ୍ତା କର, ଚାକିରି କର, ବିଜନେସ୍ କର, କୌଣସି ବି ଧନ୍ଦା କର, କିଛି ଅସୁବିଧା ନାହିଁ, ବଟ୍
ସୋସାଇଟିର କିଛିଟା ଜିନିଷକୁ ଚ୍ୟାଲେଞ୍ଜ କରିବା ମାନେ ନିଜର ମେଣ୍ଟାଲ ମାନେ ସ୍ଥିତିକୁ ମେଣ୍ଟାଲ ସ୍ଥିତି ୟା ମେଣ୍ଟାଲ ପିସନେସକୁ ତମେ ମାନେ ଚ୍ୟାଲେଞ୍ଜ କରୁଛ କି ହଁ ଏଇ ଜିନିଷଟାକୁ ବାଇପାସ୍ କରିକି ମୋତେ ଏଇ କାମ କରିବାର ଅଛି ଏଇ କାମଟା କଲେ ଖାଲି ଆମର ହିଁ ଲାଇଫରେ ଚେଞ୍ଜେସ୍ ଆସନ୍ତା କି ଆମ ଚାରିପଟ ଲୋକ ସମସ୍ତଙ୍କର ଲାଇଫର ବ୍ୟାଣ୍ଡ ବାଜିକି ଅଛି ମାନେ ଯୋଉ କୂଳକୁ ମୁଁ ଗଲି ସେ କୂଳଟାରେ ହିଁ କ'ଣ ଡିଷ୍ଟର୍ବାନ୍ସ ହେଲାନି ଗୋଟେ ଗାଁରେ ଏମିତିଆ ଥିଲା ସେ ଗାଁରେ ସମସ୍ତେ ବ୍ୟାଲେନ୍ସ ଥିଲେ ସମସ୍ତେ କେତେ ନିଘା ନିଷ୍ଠା କରୁଥିଲେ ମୁଁ ସେଠି ଏଣ୍ଟର ମାରିଲି ଏଟା ମୁଁ କ'ଣ ଭୁଲ କଲିନି ମାନେ ବହୁତ ସାରା ଜିନିଷ ନା ଆମ ପାଇଁ ହିଁ ଅନ୍ୟମାନଙ୍କର ଅସୁବିଧା ହୁଏ ନିଜର ଅସୁବିଧା ହେବାଟା ଠିକ୍ ଅଛି ଏତେ କମେଣ୍ଟ ସେକ୍ସନ୍ ଆସିଛି ମୁଁ ପରେ ଜାଣିଛି ଏତେ ଇଣ୍ଟର କାଷ୍ଟ ମ୍ୟାରେଜ୍ ହେଇଛି ମାନେ ମୁଁ ଭାବିନଥିଲି ମୁଁ ଭାବୁଥିଲି ଆମ ଭଳିଆ ହିଁ କେତେଟା ପ୍ରାଣୀ ଏ ଭୁଲ କରିଛନ୍ତି ମାନେ ବାପା ମାଙ୍କର ବିରୁଦ୍ଧରେ ଯାଇକି କିନ୍ତୁ ଏତେ ଲୋକ ଯେ ଏଇ କାମଟା କରୁଛନ୍ତି ସେଟା ମୁଁ ବହୁତ ଲୋକ ରିଲେଟ୍ କରିପାରୁଛନ୍ତି ଆଉ ଦେଖ ଏମିତି ନୁହଁ କି ଏଇ ଫ୍ୟାମିଲିରେ ଚଳିବା ପାଇଁ ଆମେ କିଛି କଷ୍ଟ କରୁନୁ ଭାଇ ଆମେ ତ ଆମର ପାରୁ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଏ ଫ୍ୟାମିଲି ସହିତ ମିଶିବାକୁ ଚେଷ୍ଟା କରୁଛୁ ଆଉ ଫ୍ୟାମିଲି ବି ଆମ ପାଇଁ ପାରୁ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ମାନେ ବହୁତ କିଛି ଜିନିଷ ଆଡ଼ଜଷ୍ଟ କରିଛି ମାନେ ଏଇଟା ମାନେ ଦୁଇଟା ଯାକରେ ମାନେ ତବାହି ମଚେଇଲା ଭଳିଆ ଆଡ଼ଜଷ୍ଟମେଣ୍ଟ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ମୁଁ ଆଶା କରୁଛି ଯେଉଁମାନେ ବି ସମସ୍ତେ ନେଗେଟିଭରେ ବଞ୍ଚୁଛନ୍ତି ସେମାନେ ଟିକେ ନିଜ ଭିତରେ ପଜିଟିଭିଟି ଆଣନ୍ତୁ ଆଉ ଟିକେ ସମୟ ଖରାପ ଚାଲିଛି କିନ୍ତୁ ଆଗକୁ ହେଇପାରେ ଭଲ ବି ସମୟ ଆସିପାରେ ତ ବାଏ ବାଏ।